ମୋ ଖାସି, ମୁଁ ଆଣିଛି ଖାସି, ମୁଁ କହିବି ଖାସି। ଆଉ ମୁଁ ବୁଢ଼ୀ ଆଣିକି ଖାସି କାହିଁ କହିବି? ଏମିତି ବସିଥିବ। ଆଜ୍ଞା, ଆଞ୍ଚରେ ଗରମ ଗରମ, ସବୁବେଳେ ଗରମ ଥବ। ଆଚ୍ଛା, ଇଏ ଚୁନା ମାଛ, ନଈ ମାଛ। ଆଜି ଚୁନା ମାଛ ହେଇଛି। ହଁ, ଇଏ ନଈ ମାଛ, ଚୁନା ମାଛ। ଚୁନା ମାଛ କ'ଣ ବେସର ନା ଭଜା? ସୋରିଷ ଝୋଳ, ସୋରିଷ ଝୋଳ। ସୋରିଷ ଝୋଳ। ହଁ, ଇଏ ନଈ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ବି ଏଠି ହବ। ଲୋକ ଆଜି ବି 10ଟାରୁ 10ଟା ସୁଦ୍ଧା ତିନି ଚାରି ଜଣ ବି ଖାଇକି ଯାଇଛନ୍ତି ମଟନ ଭାତ। ମାନେ 10ଟା ବେଳକୁ ସରିଯାଇଛି? ମଟନଟା 10ଟା ବେଳୁ ହେଇଯାଏ। ଆଜ୍ଞା ହଁ ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚିଛୁ ସୁର ଭାଇଙ୍କର ଖାସି ମାଂସ ହୋଟେଲ ପାଖରେ। ଚାଲନ୍ତୁ ଭିତରୁ ଯାଇ ଦେଖିବା ସୁର ଭାଇ କ'ଣ କ'ଣ ତାଙ୍କର ପ୍ରିପାରେସନ୍ କରିସାରିଲେଣି ଆଉ କ'ଣ କ'ଣ ବାକି ଅଛି। ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଁ, ରୋଷେଇ ସରିକି ବେପାର ଆରମ୍ଭ ହେଲାଣି ଆଉ। ବେପାର ଆରମ୍ଭ ହେଇଗଲାଣି? ଆଜ୍ଞା। 12ଟା ବେଳଠୁ ଷ୍ଟାର୍ଟ? 11ଟା ବେଳୁ ଷ୍ଟାର୍ଟ। 11ଟା ବେଳକୁ ଷ୍ଟାର୍ଟ ହେଇଗଲା। ହଁ, 11ଟା ବେଳୁ ଷ୍ଟାର୍ଟ। ମଟନ୍ ଦୁଇଟା ଜାଗାରେ ଅଛି? ମଟନ ବର୍ତ୍ତମାନ ତିନି ଜାଗାରେ, ଏକ, ଦୁଇ, ଏଠି ଗୋଟେ। ଆଉ ସେପଟେ ଗୋଟେ। ହଁ। ତିନିଟା ଜାଗାରେ। ହଁ, 45 କିଲୋ ମଟନ ଆଉ। ଆଜି କେତେ କିଲୋ ହେଇଛି? 45 କିଲୋ? 45 କିଲୋ। ଆଜି ବାରରେ 45 କିଲୋ ହେଇଛି। ଆଜ୍ଞା, ଅବାରରେ 15 କିଲୋ, 17 କିଲୋ ଦେଖିକି ଆଉ ଗୋଟେ ଖାସି ଯାହା ହବ ଆଉ। ଏଇଟା ଅଣ୍ଡା ତରକାରୀ। କ'ଣ କ'ଣ ନନଭେଜ୍ ଆପଣଙ୍କର ରହିବ, ଆସିବ? ମଟନ୍ ତ ଆପଣ ଆମେ ଜାଣିଲୁ। ଆଜ୍ଞା। ତାପରେ ପରେ କ'ଣ ରହିବ? ନନଭେଜରେ ଇଏ ମାଛ ସୋରିଷ ଝୋଳ। ସୋରିଷ ଝୋଳଟା ରହିବ। ଆଜ୍ଞା, ସୋରିଷ ଝୋଳ, ଆମ୍ବୁଲ ପଡ଼ିକି, କଞ୍ଚା ଲଙ୍କା ପଡ଼ିକି। ଇଏ ହେଲା ମାଛ। ଇଏ ହେଲା ଅଣ୍ଡା, ବୁଝିଲେ? ସବୁବେଳେ ଆଞ୍ଚରେ ଏମିତି ବସିଥିବ। ଆଜ୍ଞା, ଆଞ୍ଚରେ ଗରମ ଗରମ, ସବୁବେଳେ ଗରମ ଥବ। ଆଚ୍ଛା, ଇଏ ଚୁନା ମାଛ, ନଈ ମାଛ। ଆଜି ଚୁନା ମାଛ ହେଇଛି। ହଁ, ଇଏ ନଈ ମାଛ, ଚୁନା ମାଛ। ଚୁନା ମାଛ କ'ଣ ବେସର ନା ଭଜା? ସୋରିଷ ଝୋଳ, ସୋରିଷ ଝୋଳ। ସୋରିଷ ଝୋଳ। ହଁ, ଇଏ ନଈ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ବି ଏଠି ହବ। ସାଧାରେ ଭାତ, ଡାଲି, ବୁଟ ଆଳୁ କଖାରୁ ତରକାରୀ, ଶିମ ଆଳୁ ମସଲା ଦିଆ ଭଜା, ଭଜା ହେଇଯିବ। ବିଲାତି ଖଟା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ବଡ଼ିଚୁରା। କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ବଡ଼ି। ଇଏ ହେଲା ସାଧା ଆଇଟମ୍। ଆଜ୍ଞା, ଆଉ ପ୍ରାଇସ୍ ଆଜ୍ଞା କେତେ କ'ଣ ରହୁଛି ସାଧାର ଆଉ? ସାଧା ଏବେ 70 ଟଙ୍କା। ପଛରେ ଭାତ, ଡାଲି, ତରକାରୀ ଅନଲିମିଟେଡ଼, ଯେତେ ଥର ଖାଇପାରିବେ ସାଧା ମିଲ୍। ମାଛ ମିଲ୍ରେ ଗୋଟେ ପିସ୍ ମାଛ ରହିବ 80 ଟଙ୍କା। ସାଧା ଆଇଟମ୍ରେ ଦୁଇ ତିନିଟା ରହିବ। ଅଣ୍ଡା, ଯୋଡ଼େ ଅଣ୍ଡା 80 ଟଙ୍କା। ସାଧା ଆଇଟମ୍ରେ ଦୁଇ ତିନିଟା ସାଇଡ଼ରେ ରହିବ, ବୁଝିପାରିଲେ? ଚିକେନ୍ ମିଲ୍ 120 ଟଙ୍କା। ସାଧା ମିଲ୍ ବି ସେଇଆ ରହିବ, ଦୁଇ ତିନିଟା ଆଇଟମ୍ ରହିବ। ଚିଙ୍ଗୁଡ଼ି ମିଲ୍ 120 ଟଙ୍କା। ମଟନ୍ ମିଲ୍ 220 ଟଙ୍କା, ଏବେ 20 ଟଙ୍କା ବଢ଼ିଛି। ଆଉ ଚୁନା ମାଛ ମିଲ୍ ସେଇ 80 ଟଙ୍କା। ଆପଣ ରେଡ଼ି ତ? ହଁ, ପୁରା ରେଡି। ଆଉ ଆଜି ଆମେ ଫାଇନାଲ ସୁର ଭାଇଙ୍କ ମଟନ୍ ବିରିୟାନୀ ଖାଇବାକୁ ଆସିଛୁ। ଆଉ ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଆଙ୍କର ଯେଉଁ ୟୁଟ୍ୟୁବ ଯେଉଁ ରିଭ୍ୟୁ ଦେଖିଥିଲି, ଯେତେ ସବୁ ଫେମସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ଆଜି ତାଙ୍କ ରିଭ୍ୟୁ ଆଜି ଦେଖିବା ସେ ଠିକ୍ ଅଛି ନା ନାହିଁ। ପଳେଇ ଆସିଲା ଆମ ମଟନ୍ ଦେଇଦେଲି। ଚର୍ବି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଆଉ ଏପଟେ ଚିଙ୍ଗୁଡ଼ି ଟିକେ ନେଇ ଆସିଛୁ, ଚିଙ୍ଗୁଡ଼ି ମିଲ୍ ଗୋଟେ, ମଟନ୍ ମିଲ୍ ଗୋଟେ। ଦେଖିବା କେମିତି କ'ଣ ଅଛି। ଦେଖିପାରୁଥିବେ, ଏଇଟା ମଟନ୍ ମିଲ୍, ଏପଟେ ଚିଙ୍ଗୁଡ଼ି ଅଛି ଆଉ ସବୁ ଭେରାଇଟିର ଜିନିଷ ଅଛି। ଘାଣ୍ଟ ଅଛି, ତାପରେ ଖଟା ଅଛି, ବଡ଼ିଚୁରା ଗୋଟେ ଅଛି, କାକୁଡ଼ି ସାଲାଡ଼, ଦହି କାକୁଡ଼ି ସାଲାଡ଼ ଅଛି, ଭାତ ଅଛି। ଅନ୍ନ କ୍ୱାଲିଟି ବି ପୁରା ଏକ ନମ୍ବର ଅଛି, ହେଲା? ଭଲ ଅଛି। ଏକ ନମ୍ବର ଜିନିଷଟା ଦେଇଛନ୍ତି ଜାଣିଛୁ। ଠିକ୍ ଅଛି। ଆଉ ଦେଖିପାରୁଥିବେ, ମୋର ଚାଲି ଆସିଛି ବଡ଼ିଚୁରା ଆଉ ଆଳୁ ଗୋଟେ ସବଜି, ଖଟା ଅଛି। ଆଉ ସାଙ୍ଗରେ ଆମେ ବହୁତ ଜାଗା ଯାଇକି ମଟନ୍ ଭିଡ଼ିଓ କରିଛୁ। କିଶୋର ଭାଇନା ପାଖକୁ ଯାଇଥିଲୁ। କିଶୋର ଭାଇନା ଟେଷ୍ଟ କ'ଣ ମୁଁ କହିଥିଲି ଆପଣଙ୍କ ଭିଡ଼ିଓରେ। ଆଉ ପ୍ଲିଜ୍ ଏ ଭିଡ଼ିଓ ବି ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମଟନ୍ ତ ନେବା ଆଉ ଝୋଳ ପଡ଼ିଲା, ଆଳୁ ଟିକେ ପଡ଼ିବ। ହଁ। ପୁରା ଗରମ, ପୁରା ଗରମ, ହେଭି ଗରମ ଅଛି। ଗରମ ତ ଅଛି, ଗରମ ଗରମ ଖାଇବାକୁ ଭଲ ଲାଗିବ। ଏକ ନମ୍ବର ଝୋଳ। ମାନେ ସତ ନା ମିଛ? ନା, ପୁରା ସତ। ମିଛରେ କୁହନ୍ତୁ ତ। ଝୋଳ ଯେମିତି ଭିଡ଼ିଓରେ ଦେଖିଥିଲି, ଯେମିତି ଲୋକ କହୁଥିଲେ ଏ ମଟନ୍ ଟେଷ୍ଟ, ଭାଇ ଭୁବନେଶ୍ୱରରୁ ଆଉ କଟକ ଭିତରେ ଯାଉଥିଲା ବେଳେ ମାନେ ଏଇଠି ଭଲ ହିଁ ମଟନ୍ ମିଳେ। ତ ଆସିକି ନିଜେ ବି ଦେଖୁଛି ଆଉ ମଟନ୍ କ୍ୱାଲିଟି ବି ଦେଖିଲି ଯେମିତି ଠିକ୍ଠାକ୍ ଅଛି। ମଟନ୍ ପିସ୍ ବି, ବୁଝିପାରିଲ? ମଉସା, କୁହନ୍ତୁ ଟିକେ, ଆପଣଙ୍କର ଆସିଲେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଏଠି, କେମିତି କ'ଣ ଲାଗିଲା ଆଉ? ଭଲ ଲାଗିଲା, ଟେଷ୍ଟ ଭଲ ଅଛି, ରୋଷେଇ ଭଲ, ପଇସା ବି ଠିକ୍। ତ ଓଭରାଲି କହିବାକୁ ଗଲେ ସୁର ଭାଇଙ୍କର ମଟନ୍ କ୍ୱାଲିଟି ଠିକ୍ ଅଛି ଆଉ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଲାଗିଲା। ଆପଣ ଯଦି ଏଠି କେବେ ଆସିଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।